କହିଛନ୍ତି ଯେ ନାଇଁ, ଓଡ଼ିଶାରେ ଯେଉଁ 80,000 ଆଉଟ ଏମ୍ପ୍ଲୟି ଅଛନ୍ତି, ସେମାନେ ସବୁ ଅଭିଶପ୍ତ, ଓଡ଼ିଶାର ନାଗରିକ ନୁହନ୍ତି ଓ ଓଡ଼ିଶା ମୋ ପରିବାରର ଲୋକ ନୁହନ୍ତି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟ କଥା, ଚାରି ଚାରିଟା ଚିଫ୍ ସେକ୍ରେଟାରୀ ଜବାବ ଦେଉଛନ୍ତି, ଏଇ 28 ତାରିଖରେ କରିବୁ, ଏଇ 15 ତାରିଖରେ କରିବୁ। ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ସାଡ଼େ ବ୍ୟାପକ ସଂଖ୍ୟାରେ ଛଟେଇ କରୁଛନ୍ତି। ଏଭଳି ଏକ ଅପରିଣାମଦର୍ଶୀ ନିଷ୍ପତ୍ତି ବିରୁଦ୍ଧରେ ଓଡ଼ିଶା ରାଜ୍ୟରେ ଯେଉଁମାନେ ଯୁବବର୍ଗ, ଶିକ୍ଷିତ ଯୁବବର୍ଗ ଏ ଲଢ଼େଇକୁ ଓହ୍ଲେଇଛନ୍ତି, ଲଢ଼େଇ ଆମେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବୁ ଏବଂ କର ବା ମର ପରିସ୍ଥିତି ହେବ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ପ୍ରତି ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ ଓ ଆମ କାମକୁ ସ୍ୱୀକୃତି ଦେଉଥାନ୍ତି, ତାହେଲେ ଅବିଳମ୍ବେ 30 ଜୁନ୍ ସୁଦ୍ଧା